ବା ଗଣ୍ଠି ହେଲା କଳା ଧୂଆଁ ସବୁ ଜଳିବ ଆଉ ଗଣ୍ଠି ସୃଷ୍ଟି କରିବ କଳା ରଙ୍ଗର ଠିକ୍ ଆନ୍ସର କ'ଣ ହେବ ଠିକ୍ ଆନ୍ସର କ'ଣ ହେବ ରାଇଲନ୍ କଟନ୍ ଏକ୍ରିଲିକ୍ ଚାରିଟା ଅପସନ୍ ଅଛି ଜଲ୍ଦି ଆନ୍ସର ଦିଅ ଆନ୍ସର ହେଇଯିବ ଆମର ଅପସନ୍ ଡି ଏକ୍ରିଲିକ୍ ହେଲା ଆନ୍ସର ହେଉଛି କ'ଣ ଏକ୍ରିଲିକ୍ ତାପରେ କେଉଁ ଧାତ କେଉଁ କେଉଁ ଧାତୁର ମିଶ୍ରଣରେ ସୋଲ୍ଡର ତିଆରି ହେବେ କେଉଁ କେଉଁ ଧାତୁର ମିଶ୍ରଣରେ ସୋଲ୍ଡର ତିଆରି ହେବେ ସୋଲ୍ଡର କେଉଁ କେଉଁ ଧାତୁର ମିଶ୍ରଣରେ ସୋଲ୍ଡର ତିଆରି ହେଉଛି ଠିକ୍ ଆନ୍ସର କ'ଣ ହେବ ତୁମର ଅପସନ୍ ବି ଟିଣ ଆଉ ସିସା ଟିଣ ସିସା ମିଶିଲେ ସୋଲ୍ଡର୍ ତିଆରି ହେଉଛି ଯେଉଁଟାକି ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଇଥାଏ ସୋଲ୍ଡିଂ କରିବାରେ ଭାରତର ପ୍ରଥମ ଆବିଷ୍କୃତ ତୈଳଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ ପ୍ରଥମ ଆବିଷ୍କୃତ ତୈଳଭଣ୍ଡାର ଭାରତର କେଉଁଟା ଅବସ୍ଥା କେଉଁ ରାଜ୍ୟରେ ଠିକ୍ ଆନ୍ସର କ'ଣ ହେବ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ହେଲା ଆସାମ ଆସାମ ରାଜ୍ୟରେ ଅବସ୍ଥିତ ମହମ୍ମଦ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆଲୋକରେ ଜଳେ ନୀଳବର୍ଣ୍ଣ କେଉଁଟା ମହମ୍ମଦୀର ଦେଖିବା ସମସ୍ତ ଅପସନ୍ ଗୁଡ଼ିକ ଅଛି ତ ନୀଳବର୍ଣ୍ଣ କେଉଁଟା ହେବ ଦୀପ୍ତିହୀନ ନା ଅତିଦ୍ୱିତ ନା ଦୀପ୍ତିମାନ ନା ଦୀପ୍ତିମାନ ଓ ଦୀପ୍ତିହୀନ ମଣ୍ଡଳ ନୀଳବର୍ଣ୍ଣ କେଉଁଟା ହେବ ନୀଳବର୍ଣ୍ଣ କେଉଁଟା ହେବ ନା ଅପସନ୍ ବି ଅତିଦ୍ୱିତ ମଣ୍ଡଳଟା ନୀଳ ହୋଇକି ଚଳିବ ଏକ ଟନ କାଗଜ ତିଆରି ପାଇଁ ପ୍ରାୟ କେତେ ଗୋଟିଏ ପୂର୍ଣ୍ଣ ବର୍ଦ୍ଧିତ ଗଛର ଆବଶ୍ୟକ ରହିଛି ବା ଆବଶ୍ୟକତା ଅଛି

ଭ୍ରୁଣରେ କେତେ ସଂଖ୍ୟକ ଜୀବ ଗଛ ରହି ପୁରୁଣାଙ୍କ କୁକୁଡ଼ା ଅଣ୍ଡା ଦେଇଥାଏ କେତେ ସଂଖ୍ୟକ ଯୁବକ ସାରିଲା ପରେ ସେ ସେ ପୁର୍ଣ୍ଣାଙ୍କ କୁକୁଡ଼ାଟା ଗୋଟେ ଅଣ୍ଡା ଦେବ ଆନ୍ସର କ'ଣ ହେବ ଅପସନ୍ ଡି ଷାଠିଏ ହଜାର ଭ୍ରୁଣରେ ଷାଠିଏ ହଜାର ଜୀବ ଗଛ ହେଲା ପରେ ଯାଇକି ସେଇଠି କୁକୁଡ଼ା ଗୋଟେ ଅଣ୍ଡା ଦେଉଛି କେଉଁ ଗ୍ରନ୍ଥରୁ କ୍ଷୀରିତ ହର୍ମନ୍ ସିଧା ରକ୍ତରେ ମିଶେ ସେ କୁହାଯିବନି କିଛି ନା ଡାଇରେକ୍ଟ ଆସିବ ରକ୍ତରେ ମିଶେ କେଉଁ ଗ୍ରନ୍ଥରୁ କ୍ଷରିତ ହର୍ମନ୍ ସିଧା ରକ୍ତରେ ମିଶେ ସ୍ଵେଦ ତୈଳ ଲାଳ ଅନାଳ ଠିକ୍ ଆନ୍ସର କ'ଣ ହେବ ग्रंथि अनळ ग्रंथी हा अनळ ग्रंथीरुर्मन डायरेक्टली रक्त जायके मिशे कोरकार नाही सिधासळख रक्तर मिशव त्यापे रक्त गठन गठनपे केव पोषक लवण आवश्यक आवश्यकता रेची रक्त गठन गठनपें पोषक लवण आवश्यक राहील कॅलसियम लोह आयोडीन पोटाशीयम ठीसर कण हवं एजी क्वेश्चन एटा आयरन दरकार आयरन टॅब्लेट खायवापला रक्त भरले आयरन टॅब्लेट दरकारी कं हा आनसर हा लोह ऑप्शन बी रक्त में लुहा दरकार

ହେଲା ବୁଝିପାରୁଛ ନା ତ ଲାଞ୍ଜ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିବ ପକ୍ଷୀ ଉଡ଼ିବା ବେଳେ ତରଳ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜମାନଙ୍କର ଗତି ବେଳେ କେଉଁ ପ୍ରକାର ଘର୍ଷଣ ବଳ ବସ୍ତୁଟି ବି କ୍ରିୟାଶଳିଥାଏ ମାନେ ଯଦି ତରଳରେ ହେଉ କିମ୍ବା ଗ୍ୟାସରେ ଗତି କରୁଛି ଗୋଟେ ବସ୍ତୁ ତାହେଲେ ତାପରେ ଯେଉଁ ଘର୍ଷଣ ବର୍ଷାରେ କି ପ୍ରକାର ଘର୍ଷଣ ବଳ ତରଳରେ ଗ୍ୟାସୀୟ ପଦାର୍ଥରେ କେଉଁ ଘର୍ଷଣ ସୃଷ୍ଟି ହେଉଛି ସେ ହେଉଛି ପ୍ରବହ ଘର୍ଷଣ ସିଏ ପ୍ରବହ ଘର୍ଷଣ ମନରକ୍ଷିତ ହେଲା

କେଉଁ ଅଧତୁ ବିଦ୍ୟୁତ୍ ସୁପରିବାହୀ ବହୁତ ଏଜୁକେସନାଲ ଏଇଟା କେଉଁ ଅଧାତୁ ବିଦ୍ୟୁତର ସୁପରିବାହି ଅଟେ ତମ୍ବା ହୀରା ଗ୍ରାଫାଇଟ୍ ଫସ୍ଫରସ୍ ଠିକ୍ ଆନ୍ସର ହେଇଯିବ ତୁମର ଗ୍ରାଫାଇଟ୍ ଗ୍ରାଫାଇଟ୍ ଗୋଟେ ଅଧାତୁ ଯିଏକି ବିଦ୍ୟୁତ୍ ସୁପରିବାହୀ ତାପରେ କେଉଁ ଧାତୁ ଚକଚକ୍ କରେ ଓ କଳଙ୍କି ଧର ନାହିଁ ଓ ଦାଗ ପ୍ରତିରୋଧକ ଚକଚକ୍ କରିବ କଳଙ୍କି ଲାଗିବନି ତା ସହିତ ଦାଗ ପ୍ରତିରୋଧକ କେଉଁ ଧାତୁ ସେ କ'ଣ ହେବ ଆନ୍ସର କ୍ରୋମିୟମ୍ ଆଇରନ୍ କପର ଷ୍ଟିଲ୍ ଆନ୍ସର୍ ହେବ ଅପସନ୍ ଏ କ୍ରୋମିୟମ୍ ସିଆର୍ ଠିକ୍ ଅଛି ସିଆର୍ କ'ଣ କି ଲାଗେନି ଚକଚକ୍ କରିବ ଆଦା କବି ଧରିନି ସେଥିପାଇଁ ବିଜୁଳି ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲି ଏହାକୁ କ'ଣ କୁହାଯାଏ ବିଜୁଳି ଘଡ଼ଘଡ଼ି ଯଦି କୋଠାଘର ଫାଟିଗଲା ତାହେଲେ ତ କ'ଣ ବୋଲି କୁହାଯିବ କ'ଣ ଏଇ ଫାଟୁ ଯେମିତି ବିଜୁଳି ଘଡ଼ଘଡ଼ିରେ ବଜ୍ରପାତ ଅପସନ୍ ସି ହେଲା ଅପସନ୍ ସି ହେଉଛି ଠିକ୍ ଆନ୍ସର ଆପତ୍ତନ କୋଣର ପରିମାଣ ପ୍ରତିଫଳନ କୋଣ ପରିମାଣର ସହ କେତେବେଳେ ସମାନ ହୁଏ ଆପତ୍ତନ କୋଣ ପ୍ରତିଫଳନ କୋଣ ପରିମାଣ ସହିତ କେତେବେଳେ ସମାନ ହୁଏ ସବୁବେଳେ ନା ସମୟ ସମୟ ନା ନିର୍ଦ୍ଦିଷ୍ଟ ସ୍ୱାର୍ଥ ନା ଆଦୌ ନୁହେଁ ଏଇଟା ସବୁବେଳେ ସମାନ ହେବ ହେଲା ଦର୍ପଣର ନିୟମ ଅଛି ସମୟ ଦର୍ପଣ ନିୟମ ଅଛି ଆପତ୍ନ କୋଣରେ ସବୁଦିନେ ପ୍ରତିଫଳନ କୋଣ ସହିତ ସମାନ ରହିବ ଠିକ୍ ଅଛି ରଶ୍ମି ଗଲା ଏପଟେ ଆସିଲା ତାହେଲେ ଏଇଟା କହୁଛି ଆପତ୍ନ କୋଣ ଏଇଟା ପ୍ରତିଫଳନ କୋଣ ଏ ଦୁଇଟା କୋଣ ସବୁଦିନେ ସମାନ ରହିବ ଚକ୍ଷୁର କର୍ଣ୍ଣିକା କେନ୍ଦ୍ରରେ ଥିବା ରନ୍ଧ୍ରକୁ କ'ଣ କୁହାଯାଏ କନିକା କେନ୍ଦ୍ର ଥିବା ରନ୍ଧ୍ର କ'ଣ ବୋଲି କୁହାଯାଏ ଲେନ୍ସ ସ୍ୱଚ୍ଛପଟଳ ନେତ୍ରପିତୁଳା ଜଳା ଭରସ ଠିକ ଆନ୍ସର ହେବ ନେତ୍ରପିତୁଳା ହେଲା କୁଆଡ଼େ କଣ୍ଣିକାର କେନ୍ଦ୍ର ଥିବା ରନ୍ଧ୍ରକୁ ନେତ୍ରପିତୁଳା କୁହାଯାଏ ପୃଥିବୀ ତାର କକ୍ଷତଳୀୟ ସମତଳ ସହ ପ୍ରାୟ କେତେ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ କୋଣରେ ଆନତ ପୃଥିବୀ ତାର କକ୍ଷତଳୀୟ ସମତଳ ସହ କେତେ ଡିଗ୍ରୀ ବିଶିଷ୍ଟ କୋଣରେ ଆନତ କୁହ ଇନ୍ଦାସୀ ପୃଥିବୀ ଯେଉଁ କ'ଣ ଆନ୍ତଃରଣ ଏଇଟା ସେ କେତେ ଡିଗ୍ରୀ ବଙ୍କେଇ ଅଛି ତ ଠିକ୍ ଆନ୍ସର କ'ଣ ହେବ ତୁମର ଏଠି ଠିକ୍ ଆନ୍ସର ଅପସନ୍ ଡି ହେଲା ଥ୍ରୀ ପଏଣ୍ଟ ଫାଇଭ୍ ତାପରେ ନେକ୍ସଟ ପଞ୍ଚସ୍ତରୀ ଯେଉଁ କୋଠରୀ ଭିତରକୁ ସୂର୍ଯ୍ୟର ରତ୍ତାପ ପଶିପାରେ ମାତ୍ର ବାହାରିପାରେ ନାହିଁ ତାକୁ କ'ଣ କୁହାଯାଏ ଯେଉଁ କୋଠରୀ ଭିତରକୁ ସୂର୍ଯ୍ୟ ଉତ୍ତାପ ପଶିପାରେ ମାତ୍ର ବାହାରି ପାରେ ନାହିଁ ତାକୁ କ'ଣ କୁହାଯାଏ तुवा ग्रीन हाउस बा सबुज को जो चौस्तो नम्बर कुसिन्दा टिके माने प्रिंटिंग मिस्टेक अछि एटा कोन हेर्दा कथा त विशुवतलीय समतल कक्षत समतल केत कथा होला कि त विशुवतीय समतल कुरा हो पृथ्वी अछि त विश्व ता कक्ष विश्वतलीय म एउटा त विश्व त एउटा पचास एउटा त मजा एउटा तेइस दशमिक पाँच तेइस दशमिक 23.5 होला एमी हे बुझल तेईस दशमिक पाँच हम जोटी अपसन डी रिटिंग मिस्टेक अच्छे दुई गोटे पड़ो तेईस दशमिक पाँच डिग्री हा क्लीयर बुझ तो जीवि जी जीव लिखिश तो ड्रेस मार्क मिले तो कि डायरेक्टली तुम्हें ठीक आंसे बहुत बढ़िया ओके आई तो मुझे कस कि किए कठेरी भितर को सूर्य उत्ताप पशिपे मात्र बाहरी पारना क्या जाए सबूज कौटे ग्रीन हाउस भी क्या जाए ग्रीन हाउस मैंने क्या गोटे का जोड़े सूर्य उत्तापूरी बाहिपार क्रस कर बाहर आसपार नहीं उत्ताप खाली बढ़ी पड़ जाए ओके तो বাছ এতিকি ঠাই বিজ্ঞানৰ প্ৰশ্ন উত্তৰ এই সমস্ত ৰিজল্ট বহুত ভাল আছিল তেইছ প্লছটো সময়ত ৰখি থাকিব কাইলৈ কুৱেশন গুড়িক বহুত ইজি থাকে আৰু কেতিয়া কমেণ্ট কৰি জনাই ঠিক অঁ পুনি থাকে মই তুমাক কৈছোঁ বিজ্ঞানৰ যদি ভাল মাৰ্ক ৰখাৰ অঁ ত' ফাৰ্ষ্ট জিছৰ সব কনচেপ্ট ক্লিয়াৰ থাকিব পাৰিব সব ভাল পঢ়ি থাকিব চকেণ্ড হ'লে তুমি প্ৰিভিয় চাৰিটা ইয়ৰৰ কুৱেশ্যন পেপাৰ দেখিব পাৰিব চাৰি বৰ্ষৰ কোচ্চন পেপাৰ ভাল লৈ দি থাকিব তাৰপৰা নম্বৰ থ্ৰী হ'ব ক'ৰ এই প্ৰাকিছ ৰেট তিনিটা এই তিনিটা এটেণ্ড কৰিব এটেণ্ড কৰি ন जैक पुणे पूर्व दिखाई देखिदेव पचिश्रु कत प्रश्न ठीक अच्छे निजे कमेट कर प्रकार करना तुम्हार गोटे एग्जाम टाइप तो रही जा बुझल तो प्राक्ट सेट एनटा कर सेंटर जाब देख एक्जाम तुम सैंस आराम पचिश्रु पचिश र्लास कितने समाप्त कराया थैंक यू